କନିଷ୍ଠ ମହିଳା ମହାବିଦ୍ୟାଳୟ ଉପର୍ଯ୍ୟଟ ଗାଁରେ ରକ୍ତଦାନ ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାର ଲାଗି ଯାଉଛେ। ବଟ୍ ଆମ ପାଖରେ ସେମିତି କିଛି ରାସ୍ତା ନଥିଲା, ମାନେ ସେମିତି କିଛି ବି ଆମ ପାଖେ ସୁଯୋଗ ନଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବଲାଙ୍ଗୀର ଆକ୍ସନ କମିଟିକୁ ଯେ ସେମାନେ ଆମକୁ ଏଇ ସୁଯୋଗ ଦେଲେ। ଆଉ ପ୍ରଣମ୍ୟ ସାମାଜିକ କର୍ମୀ ବିକ୍ରମାନନ୍ଦ ବହିଦା ବଲାଙ୍ଗୀର ଓଡ଼ିଶା କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ କଟକ ମାନପତ୍ର ଏମିତି ରକ୍ତଦାନ ହଉ ଯେମିତିକି ଜଣେ ବି ଦଳୀ ରୋଗୀ ରକ୍ତ ବିନା ନ ମରୁ। କାରଣ ଆମେ ଯେଉଁ କ'ଣ ହେଉଛି ଆମ ରକ୍ତ ବହୁତ ପରିମାଣ ହେଉଛି, ମାତ୍ର ବହୁତ ସମୟରେ ୱେଷ୍ଟେଜ୍ ହେଇଥାଏ। ସେଥିପାଇଁ ମୁଁ କହୁଛି ରେଗୁଲାର ଦିଅନ୍ତୁ, କମ୍ କମ୍ ରକ୍ତ ହଉ କିନ୍ତୁ ଉଚିତ ବ୍ୟବହାରରେ ହଉ। ବହୁତ ଅସୁବିଧା ହେଇଥାଏ ଏବଂ ସେ ଜଣେ କୌଣସି ବ୍ୟକ୍ତି ତାଙ୍କ ପାଖକୁ ଯଦି ନିଶ୍ଚିତ ରୂପରେ ସେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ଆମେ ଏବେ ରକ୍ତଦାନ କରମା ବଲାଙ୍ଗୀର ଆମ ଦରକାର ବୋଲି ଯଦି ରକ୍ତ ଟିକେ ନିକାଳମା ବହୁତ ଦୁଃଖ ଅଛି। କାରଣ ଯେଉଁମାନେ ହସ୍ପିଟାଲ ଯାଉଥିବେ 10 ବର୍ଷ 15 ବର୍ଷ ତଳେ ଦେଖିବେ ଡାକ୍ତର କହୁଥିଲେ ଯ ଏ ଗ୍ରୁପର ବ୍ଲଡ୍ ଆରମ୍ଭ ହବ, ସେତେବେଳେ ନାଇଁ ମିଳୁଥାଏ। ଆଜି ଧୀରେ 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 ଲୋକେ ସଚେତନ ହେଇଗଲେ। ଆମେ